ରାଜ୍ୟର ସମସ୍ତ ପଦ୍ମ ପୁରସ୍କାରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମ୍ମାନ ସୂଚକ ସହାୟତା ରାଶି ଘୋଷଣା କରାଯାଇଛି। ସେମାନଙ୍କୁ ମାସିକ 3000 ଟଙ୍କା ମିଳିବ। ଓଡ଼ିଶା ସରକାର ଏହି ସହାୟତା ରାଶି ଘୋଷଣା କରିଛନ୍ତି। ଚଳିତ ଜାନୁଆରୀ ମାସ 25ରୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଗୁରୁବାର ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଖସିଲା ପାରଦ, ବଢ଼ିଲା ଶୀତ। ଘୁ ଉଦୟଗିରିରେ ତୁଷାରପାତ, ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝରଗଡ଼, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟର ଜିଲ୍ଲାଗୁଡ଼ିକରେ ଦିନର ପାଗ ଶୁଖିଲା ରହିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ବାଲବାଟିକାରୁ ଆରମ୍ଭ ହେବ ଏନ୍ଇପି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ସହିତ ଜାନୁଆରୀ 21, 22, 23 ତାରିଖରେ ଏନେଇ ୱାର୍କସପ୍ ଅନୁଷ୍ଠିତ ହେବ। ନୂଆ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲେ ଓଡ଼ିଶାର ସ୍କୁଲ ପାଠପଢ଼ାରେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଏନ୍ପିରେ ହେବ ପାଠପଢ଼ା। ପରବର୍ତ୍ତୀ ଖବର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ଝିଅ ତଥା ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଓ ପୁଅ ବିଶାଲ। ପୋଲିସ ଲଗାଇ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା ବୋଲି ଦୀପାଳି ଅଭିଯୋଗ କରିବା ସହିତ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନବ ଦାସ ହତ୍ୟାକାଣ୍ଡ ନେଇ 2 ବର୍ଷ ଧରି ଚୁପ୍ ଥିବା ଦୀପାଳି ଓ ବିଶାଳ ଏବେ ସିବିଆଇ ତଦନ୍ତ ଦାବି କରିବା ସମଗ୍ର ଘଟଣାକୁ ଭିନ୍ନ ମୋଡ଼ ନେଇଛି। ସରକାର ଆମ ପରିବାରକୁ ଡାକି ଆଲୋଚନା କରନ୍ତୁ। ଆଗରୁ ବିଧାନସଭାରେ ବିଜେଡିର 2 ଜଣ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ ବୋଲି ଦୀପାଳି କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। କଂଗ୍ରେସ ଗୁରୁବାର ଦିନ ଦିଲ୍ଲୀ ବାସିନ୍ଦାଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଯଦି ଦଳ ଦିଲ୍ଲୀରେ କ୍ଷମତାକୁ ଆସିଲେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ମାଗଣା ରାସନ କିଟ୍ ଏବଂ 3000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ପରବର୍ତ୍ତୀ ଖବର, ରାଜ୍ୟର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କ ନିଜର ତଥା ପରିବାର ସଦସ୍ୟଙ୍କ ଆଧାର ଇ କେୱାଇସି କରିବା ଜରୁରୀ ଅଟେ। ଇ କେୱାଇସି କରିବା ପରେ ରାସନ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ରହୁଥିବା ଯୋଗ୍ୟ ହିତାଧିକାରୀମାନେ ସେମାନେ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ଇ କେୱାଇସି କରାଇପାରିବେ। ସୂଚନାଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଶାର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହୁଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର ଇ କେୱାଇସି କରାଇ ସାରିଛନ୍ତି। ହିତାଧିକାରୀମାନେ ମଧ୍ୟ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1967 ସହ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଶିମିଳିପାଳରେ ବନ ବିଭାଗକୁ ନାକେଦମ କଲେଣି ଶିକାରୀ। କଳାବାଘ ଛୁଆକୁ ଶିକାରୀ ଗୁଳି କରି ହତ୍ୟା କରିବା ପରେ ବନ ବିଭାଗକୁ ଘାରିଛି ଜିନ୍ନତ ଯମୁନାର ସୁରକ୍ଷା ଚିନ୍ତା। ଏଆଇ କ୍ୟାମେରା 10 ଜଣ ଶିକାରୀଙ୍କୁ ଧରିଲେ ବି ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଶିମିଳିପାଳ ଉପରେ ନଜର ରଖିବାକୁ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଗଠିତ ହୋଇଛି ସ୍ପେଶାଲ ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଖୋର୍ଦ୍ଧା ବାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଯେତିକି ନମୁନା ଏଚ୍ଏମ୍ପିଭି ପରୀକ୍ଷା ପାଇଁ ଯାଉଛି ସବୁ ନେଗେଟିଭ୍ ଆସିଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ, ତେଣୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଦାବି ପୂରଣ କରି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର କମିଟି ଗଠନ ହେବ। ଆଗାମୀ ବର୍ଷ ସୁଦ୍ଧା ଆୟୋଗ ରିପୋର୍ଟ ଦେବେ। ଆୟୋଗଙ୍କ ସୁପାରିଶ ଲାଗୁ ହେଲେ କେନ୍ଦ୍ର କର୍ମଚାରୀଙ୍କ ସର୍ବନିମ୍ନ ଦରମା କେତେ ହେବ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା ପାଖାପାଖି 51,000 ହୋଇପାରେ। ଦୀର୍ଘ ଦିନର ଦାବି ପୂରଣ କରି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ 18 ତାରିଖରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହେବ। 5ଟି ରେଞ୍ଜରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ରମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା, ଚିଲିକାରେ ପକ୍ଷୀ ଗଣନା ହେବ। ଏହି ଗଣନା ପାଇଁ 21ଟି ଟିମ୍, ପ୍ରତି ଟିମ୍ରେ 4ରୁ 5 ଜଣ ରହିବେ ବୋଲି କହିଛନ୍ତି ଡିଏଫ୍ଓ। ସେହିପରି 20ରୁ 22 ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବ। ପରବର୍ତ୍ତୀ ଖବର, ଦୟାନଦୀ ପାଣିରେ ରହିଛି ହଇଜା ଭୂତାଣୁ। ପୁରୀ କଣାସ ବ୍ଲକରେ ସ୍ଥିତି ଅଣାୟତ୍ତ। ଦୟାନଦୀର ଦୂଷିତ ଜଳ କଣାସ ବ୍ଲକ ନଦୀକୂଳିଆବାସୀଙ୍କ ପାଇଁ ସାଜିଛି କାଳ। ଆଜିକୁ 10 ଦିନ ହେବ ଗଡ଼ିଶାଗଦା, ଜାମଳଗଦା, ଗୋପୀନାଥପୁର 3ଟି ପଞ୍ଚାୟତର ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହିତ 2 ଜଣଙ୍କ ମୃତ୍ୟୁ ହେଲାଣି, ଯାହାକୁ ନେଇ କଣାସ ଗଡ଼ିଶାଗଦା ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି। ପରବର୍ତ୍ତୀ ଖବର, ଆଜି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଜବରଦଖଲକୁ ଉଚ୍ଛେଦ କରିବ ବିଡିଏ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଏନେଇ ବିଡିଏ ଘୋଷଣା ବି କରିସାରିଛି, କିନ୍ତୁ ଏବେ ବି ଆତ୍ମଘୋଷିତ ବାବା କାଶୀନାଥଙ୍କ ଦେଖା ମିଳୁନାହିଁ। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ବାବା କାଶୀନାଥ? ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ୍। ଯବାନଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଦକ୍ଷିଣ ବସ୍ତର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସିଙ୍ଗାପୁର ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସହରରେ ଦିନ ତମାମ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ସିଙ୍ଗାପୁର ରାଷ୍ଟ୍ରପତି। ଏଥିପାଇଁ 40 ପ୍ଲାଟୁନ୍ ପୋଲିସ, 150 ଅଧିକାରୀ ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଖବର, ପୁରୁଷ ହକି ଇଣ୍ଡିଆ ଲିଗ୍ରେ ଗୁରୁବାର ମ୍ୟାଚ୍ରେ ଓଡ଼ିଶା ଦଳ ବେଦାନ୍ତ କଳିଙ୍ଗ ଲାୟନ୍ସ ବୃହତ ବିଜୟ ହାସଲ କରିଛି। ଦିଲ୍ଲୀ ପାଇପର୍ସକୁ 5.1 ଗୋଲରେ ହରାଇ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉଠିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।